50 ବର୍ଷରେ ପଦାର୍ପଣ କଲେ ହ୍ରିତିକ। ହ୍ୟାଣ୍ଡସମ୍ ଏବଂ ମୋଷ୍ଟ ସେକ୍ସିଏଷ୍ଟ ପର୍ସନ୍ ହେଉଛନ୍ତି ହ୍ରିତିକ। ତାଙ୍କ କ୍ରସ୍ ଡ୍ୟାନ୍ସର ଫ୍ୟାନ୍ ଦିୱାନା। ବଲିଉଡ୍ ତାରକାଙ୍କ ସହ ଫ୍ୟାନ୍ମାନେ ଜଣାଇଲେ ଜନ୍ମଦିନର ଢେର ସାରା ୱିଶେସ୍। ବଲିଉଡ୍ ଅଭିନେତା ହ୍ରିତିକ ରୋଶନଙ୍କର ଡ୍ୟାନ୍ସର ସମସ୍ତେ ଦିୱାନା। ଇଣ୍ଡଷ୍ଟ୍ରିରେ ସେ ଅଭିନୟ ସହ ଡ୍ୟାନ୍ସରେ ଏକ ସୁନ୍ଦର ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କ ଡ୍ୟାନ୍ସର ଯେତେ ତାରିଫ କଲେ ମଧ୍ୟ କମ୍ ହେବ। ପିଲାଠୁ ଆରମ୍ଭ କରି ବଲିଉଡ୍ ଷ୍ଟାର୍ମାନେ ମଧ୍ୟ ହ୍ରିତିକଙ୍କ ଡ୍ୟାନ୍ସର କପି କରନ୍ତି, କିନ୍ତୁ ତାଙ୍କ ଭଳି ଡ୍ୟାନ୍ସ ଷ୍ଟେପ୍ କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ବଲିଉଡ୍ରେ ଡ୍ୟାନ୍ସର ଏକ ବିରାଟ ପରିଚୟ ସୃଷ୍ଟି କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଡ୍ୟାନ୍ସ ଯେମିତି, ଏକ୍ସପ୍ରେସନ୍ ମଧ୍ୟ ସେମିତି। 2000 ମସିହାରେ ହ୍ରିତିକ ତାଙ୍କ ପ୍ରଥମ ଫିଲ୍ମ କହନା ପ୍ୟାର ହେରୁ ନିଜର ଡ୍ୟାନ୍ସ ଜଲ୍ବା ଦେଖାଇ ଫେମସ୍ ହୋଇଥିଲେ। ଏହି ଫିଲ୍ମ ପରେ ଏକ ନୂତନ ଶତାବ୍ଦୀ ଆରମ୍ଭ ହୋଇଥିଲା। ଇକବଲ କା ଜିନା ସଙ୍ଗରେ ହ୍ରିତିକଙ୍କ କ୍ରସ୍ଲେଗ୍ ଡ୍ୟାନ୍ସ ସମସ୍ତଙ୍କୁ ପାଗଳ କରିଥିଲା। ଏହି ଗୀତ ଏବଂ ଡ୍ୟାନ୍ସ ଇଣ୍ଡଷ୍ଟ୍ରିରେ ଏଯାଏ କେହି ଭୁଲି ନାହାନ୍ତି। ଡ୍ୟାନ୍ସରେ ଯେମିତି ମ୍ୟାଜିକ୍ ଥିଲା, ହ୍ରିତିକଙ୍କ ଡେବ୍ୟୁ ମଧ୍ୟ ଧମାକେଦାର ଥିଲା। ହ୍ରିତିକ ଦେଖିବାକୁ ମଧ୍ୟ ଭାରି ହ୍ୟାଣ୍ଡସମ୍। ହ୍ୟାଣ୍ଡସମ୍ ଏବଂ ସେକ୍ସି ପୁରୁଷ ଲିଷ୍ଟରେ ତାଙ୍କ ନାମ ସାମିଲ ଅଛି। ସବୁବେଳେ ପର୍ସନାଲ ଏବଂ ପ୍ରଫେସନାଲ ଲାଇଫକୁ ନେଇ ସେ ବେଶ୍ ଚର୍ଚ୍ଚାରେ ଥାନ୍ତି। ସୁଜାନ ଖାନଙ୍କୁ ଛାଡ଼ପତ୍ର ଦେବା ପରେ ଏବେ ହ୍ରିତିକ ସିଙ୍ଗର ଶବା ଆଜାଦଙ୍କ ସହ ରିଲେସନଶିପରେ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ଆମେ ଆଜି ହ୍ରିତିକ ବିଷୟରେ କାହିଁକି କହୁଛୁ ଆପଣ ଭାବୁଛନ୍ତି ନା? ଆଜି ହେଉଛି ହ୍ରିତିକଙ୍କ 48ତମ ଜନ୍ମଦିନ। ଜାନୁଆରୀ 10ର ଠିକ୍ 4 ଦିନ ପରେ କହନା ପ୍ୟାର ହେ ମୁଭି ରିଲିଜ ହୋଇଥିଲା। ଏହି ଫିଲ୍ମ ପରେ ସେ ରାତାରାତି ଷ୍ଟାର ପାଲଟିଥିଲେ। ହାତ ପାହାନ୍ତରେ ତାଙ୍କୁ ମିଳିଥିଲା ଷ୍ଟାର୍ଡମ୍। ତାଙ୍କ ଜନ୍ମଦିନ ପାଇଁ ଫ୍ୟାନ୍ମାନେ ତାଙ୍କୁ ଢେର ସାରା ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ବଲିଉଡ୍ ଅଭିନେତା ଅଭିନେତ୍ରୀମାନେ ମଧ୍ୟ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ହ୍ରିତିକ ପ୍ରଥମ ଥର ଏକ ନେଗେଟିଭ କ୍ୟାରେକ୍ଟରରେ ନଜର ଆସିଥିଲେ। ଫିଲ୍ମର ନାଁ ଥିଲା ଧୂମ୍ 2। ହ୍ରିତିକ ଏବଂ ଐଶ୍ୱର୍ଯ୍ୟାଙ୍କ ଯୋଡ଼ିକୁ ଏହି ମୁଭିରେ ଦର୍ଶକ ଭାରି ପସନ୍ଦ କରିଥିଲେ, କାରଣ ଦୁହିଁଙ୍କ କେମିଷ୍ଟ୍ରି ଥିଲା ଏଥିରେ ଜବରଦସ୍ତ। ଏହି ମୁଭିରେ କ୍ରେଜିକିଆ ସଙ୍ଗରେ ହ୍ରିତିକଙ୍କ ଡ୍ୟାନ୍ସ ଥିଲା ଏକଦମ୍ ଜବରଦସ୍ତ। ବର୍ତ୍ତମାନ ମଧ୍ୟ ହ୍ରିତିକଙ୍କ ଘୁଙ୍ଗୁରୁ ସଙ୍ଗ ଖୁବ୍ ପପୁଲାର। ଏଥିରେ ହ୍ରିତିକ ବାନୀ କପୁରଙ୍କ ସହ ଡ୍ୟାନ୍ସ କରିଛନ୍ତି। ବାନୀ ଏଥିରେ ତାଙ୍କ ସହ ତାଳ ଦେଇ ନାଚିଥିଲେ। ଏଥିରେ ମଧ୍ୟ ହ୍ରିତିକଙ୍କ ସିଗ୍ନେଚର ଷ୍ଟେପ୍ରେ ଦର୍ଶକ ଖୁବ୍ ଦିୱାନା ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।